କୀର୍ତ୍ତନୀ ଭାଇ ଆରେ ଖରାବେଳଟାରେ କୁଆଡ଼େ ବାହାରିଛୁ? ବାଇଗଣ କିଆରିରେ ପୋକ ଲାଗି ଯାଇଛି। କୃଷି ଅଧିକାରୀଙ୍କ ଅଫିସକୁ ବାହାରିଛି। କ'ଣ କଲେ ସେ ସବୁ ପୋକ ମରିବେ ସେଠୁ ବୁଝିକି ଆସିବି। ଆମ ସରକାର କୃଷକମାନଙ୍କ ପାଇଁ ଏତେ ସୁବିଧା କଲା ପରେ ବି ତମେ ଖରାଟାରେ ସାଇକେଲ ଧରି 15 କିଲୋମିଟର ବାଟ ବାହାରିଛ। ଆମ ସରକାର ବା ଆମକୁ 2ଟା ଫୋନ୍ ନମ୍ବର ଦେଇଛନ୍ତି। ଗୋଟେ ହେଲା 0674 367171। ଆଚ୍ଛା, ଆଉ ଗୋଟେ ନମ୍ବର ହେଲା 1800 102 5166। କ'ଣ ମନେ ରହିଲା ତ? ଏଇ ନମ୍ବରରେ କଥା ହେଇ 24 ଘଣ୍ଟା ଭିତରେ ତମର ଯେତେ କୃଷି ସମସ୍ୟା ଅଛି ସବୁ ସମାଧାନ କରିପାରିବ। ଜାଣିଲୁ 0674 367171କୁ ଫୋନ୍ କଲେ ତାଙ୍କର ସେଠି ଗୋଟେ ମିସ୍ କଲ୍ ହେଇଯିବ। 48 ଘଣ୍ଟା ଭିତରେ ସେ ଆମକୁ ଫୋନ୍ କରିବେ ଆଉ ଆମର ସବୁ ସମସ୍ୟା ବୁଝି ସମାଧାନର ବାଟ ବତେଇ ଦେବେ।